ହଁ ତମେ ଯେମିତି କଥାବାର୍ତ୍ତା କରୁଛ, ମୋତେ ଗୋଟେ କଥା କହିଲ, ତମେ ଯେମିତି କଥାବାର୍ତ୍ତା କରୁଛ ସରକାର ଯେମିତି ଆମର କିଛି ଦେଇନାହିଁ, ହେଁ ପକ୍କା ଘର ଦେଇନାହିଁ, ନା ନା ପକ୍କା ଘର ଦେଇନାହାନ୍ତି, ହେଁ ଆରେ ତମେ ଏତେ କ'ଣ ନିନ୍ଦା କରୁଛ, ଏତେ କ'ଣ ନିନ୍ଦା କରୁଛ, ସମସ୍ତଙ୍କ ପାଇଁ ତ ପକ୍କା ଘର ହେଇଛି। ଆରେ ତମେ ଏଠି ସିନା ଦେଖୁଛ, ତମେ ଯାଅ ଟିକେ ଦୂର ଦୂରକୁ ଯାଅ, ଦେଖିବ ପୁରା ପିନ୍ ପିନ୍ ପୁରା ଚକାଚକ ପୁରା କାଚ ମାର୍କା ଗାଁ ଗାଁରେ ପୁରା ପକ୍କା ଘର ହେଇଛି ହେଲା। ବୁଝିଲ ବାବୁ ଲାବୁ କଣ ପର ଘର ଦ୍ଵାର ବାଡି ବଗିଚା ସବୁ ଦେଖେଇ ନିଜ ପୁଅ ବାହାଘର କରିବା, ତମ ସରକାରଙ୍କ ଠୁ କିଏ ଅଧିକା ଜାଣିଛ ମତେ କହିଲ? ତା ମାନେ ତମେ କହିବା କଥା ଆମ ମୁଖିଆ କିଛି କରିନାହାନ୍ତି, ହଁ ଆମ ଓଡ଼ିଶା ପାଇଁ ସେ ଲଢ଼ି ନାହାନ୍ତି, କିଛି ଆଗକୁ କ'ଣ ଘଟିବ କ'ଣ ନାହିଁ ସେ ସବୁ ସେ ଚିନ୍ତା କରୁନାହାନ୍ତି। ଶୁଣ, ଆମ ସରକାର ସର୍ଭେ କରିଲେ। କ'ଣ କଲେ? ସର୍ଭେ କରିଲେ, ତମେ ବୁଝିବନି ସେଇଟା। ସର୍ଭେ କଲା ପରେ ସେ ରିପୋର୍ଟ ଦେଲେ 5,09,000 ପରିବାର ଏବେ ବି କଚ୍ଚା ଘରେ ରହୁଛନ୍ତି ହେଲା। ଅୟୋ ବାବୁ ଲାବୁ କ'ଣ ଦେଖୁଛି ତମର, ନାଇଁ ତମର କେଇଟା ମୁହଁ କିଓ, ମାନେ ମାନେ ନେ କୋଉ ଗୋଟାକ ମୁଁ ଭୁଲ କଲି ମତେ ତମେ କହୁନ। ହୟୋ କ'ଣ ତମେ ଏଇନେ କହୁଛ ଆମେ ସମସ୍ତଙ୍କୁ ପକ୍କା ଘର ଦେଇଛୁ, ପୁଣି ଏଇନେ କହୁଛ 5,09,000 ପରିବାର କଚ୍ଚା ଘରେ ଅଛନ୍ତି। ନାଇଁ ତମେ ନିଜେ ନିଜକୁ ପଚାରୁନ ତମର କେଇଟା ମୁହଁ, ଏଠି ଦୋଗଲବାଜି ନୁହଁ, ଦିଦିଟା କଥାବାର୍ତ୍ତା କରୁଛ ମୋ ଆଗରେ। ହାଲୋ ହେଇଲ, ସତ କହିବାଟା ତାହେଲେ ଭୁଲ ଆଉ, ନା ନା କହିବାଟା ସତରେ ଭୁଲ ହେଲା ଆଉ। ହୟୋ ଆମେ ସାଧାରଣ ଲୋକ ଆମେ ଜାଣିପାରୁନୁ କେଉଁଟା ସତ କେଉଁଟା ମିଛ। ନାଇଁ ନାଇଁ ଫନିର ଯଥେଷ୍ଟ ପୂର୍ବରୁ ତୁମେ ଆମକୁ କହିଲେ ନାଇଁ 2019 ସୁଦ୍ଧା ସବୁ ପୁରା କମ୍ପ୍ଲିଟ୍ ହେଇଯିବ, ସବୁ କଥା କମ୍ପ୍ଲିଟ୍ ହେଇଯିବ, ମନେ ପଡ଼ୁଛି? ନା ନା ମନେ ପଡ଼ୁନି। କ'ଣ ବା ମୁଣ୍ଡଟା କୁଣ୍ଡ ତ ମୁଣ୍ଡରେ କ'ଣ ଉକୁଣି ଅଛି ନା କ'ଣ ଭାବୁନ, ମନେ ମାନେ କହିଛ କି ନାହିଁ ମନେ ପକାଅ। 2014 ଇଲେକ୍ସନ ବେଳେ କ'ଣ କହିଥିଲ ମନେ ପକାଅ? କ'ଣଟା କହିଥିଲୁ କହୁନ, ମାନେ ମାନେ ମନେ ପକେଇ ଦେଉନ। ତମର ସେଇ ସ୍ଲୋଗାନ ଥିଲା, ସେଇ ଯେଉଁ ସ୍ଲୋଗାନଟାକୁ ମନେ ପକାଅ, ଯେଉଁ ସ୍ଲୋଗାନରେ ଓଡ଼ିଶାର ନିରୀହ ଲୋକମାନଙ୍କର ଭୋଟ ତୁମେ ହାତେଇ ନେଇଥିଲ। ଯାଅ ଏବେ ସେଇ ପୁରୁଣା କାନ୍ଥ ବାଡ଼େ ଦେଖିବ, ତମର ସେଇ ସ୍ଲୋଗାନ ଲେଖା ହେଇଛି। ନିହାତି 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 ତମ କାନ୍ଥ ବାଡ଼ରେ ଲେଖା ହେଇଥିବ, ତମେ ଏ ଯେଉଁ ପାଣି ଦିଆ ରଙ୍ଗ ମାରିକି ଦେଇଛ ଆଉ, ଲେଖା ହେଇଥିବ ପାଣି ଦିଆ ରଙ୍ଗ ମାରିଦେଇଛ ତମେ। ମୋର କାହିଁ ସେ ସ୍ଲୋଗାନ ହୁଅ ଗୋଟେ ମନେ ପଡ଼ୁନି। କାହିଁ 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 ତମର ମନେ ପଡ଼ିବ? ମନେ ପକେଇ ଦଉଛି ମୁଁ ତମକୁ, ମନେ ପକେଇ ଦଉଛି ତମ ସ୍ଲୋଗାନରେ ଲେଖା ହେଇଥିଲା ମୋ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ସ୍ଲୋଗାନ ନଥିଲା ମନେ ପଡ଼ୁଛି? ଏ କାଠିଆ ନା ମନେ ପଡ଼ିଗଲା, ମନେ ପଡ଼ିଗଲା, ମୁଣ୍ଡ ଉପରେ ପକ୍କା ଘର ବାତ୍ୟାକୁ ଆଉ ନାହିଁ ଡର, ସେଇ ଜିନିଷ ତ ହେଇଟି କାଠିଆ ନା। ଶୁଣ, କାନ୍ଥ ଆମର, ରଙ୍ଗ ବି ଆମର, ସରକାର ବି ଆମର, ଆମ ଇଚ୍ଛା ଆମେ ଯାହା ଲେଖିପାରିବୁ ହେଲା, ସେଥିରେ ତମେ କହିବାକୁ କିଏ? ଶୁଣ ତମେ କିଛି କରିପାରିବନି ହେଲା। ଆମେ ସିନା କିଛି କରିପାରିବୁନି, ହେଲେ ବାବୁ ଲାବୁ ମନେ ରଖ ଓଡ଼ିଶାବାସୀ ନିଶ୍ଚିନ୍ତ କରିବେ। ଆଉ ଓଡ଼ିଶାବାସୀ କ'ଣ କରିବେ, ଅଣ୍ଡା ଚପଲରୁ ନେତା ମନ୍ତ୍ରୀମାନେ ବୁଝି ସାରିଲେଣି, ଖାଲି ବାବୁଲା ବୁଝିଲେ ହେଲା। ଅନିଲ କଠ୍ୟ ନ ମରି ଆସୁଛ, ଏକଥରେ ତମ ରଙ୍କ ମୋଡ଼ିଦେବି, ବୁଝିପାରିଲ? ମୁଁ ହେଲି ବାବୁଲା ଜେନା ହେଲା, ଓଡ଼ିଶାର ୱାନ୍ ପିସ୍ କାଚ ମାର୍କିଆ ଟୋକା, ସରକାରୀ ଦଳର ଟୋକା ବାବୁଲା, ବୁଝିଲେ ହେଲା।